ମୁଁ ଓମ୍ ପ୍ରକାଶ ସାଉଥ୍ ଆପଣଙ୍କୁ ଟେକ୍ନିକାଲ ହୋମ୍ ସେଲର। ଫ୍ରେଣ୍ଡସ୍ ଆଜି ମୁଁ ଆପଣଙ୍କୁ କହିବି ସେୟାର ମାର୍କେଟରେ କିପରି ଆପଣ ଇନଭେଷ୍ଟ କରିବେ। ଆଜ୍ଞା ହଁ, ଆପଣ ଘରେ ବସି ନିଜ ଫୋନ୍ ମାଧ୍ୟମରେ ସେୟାର ମାର୍କେଟରେ ଇନଭେଷ୍ଟ କରି ମାସକୁ ବହୁତ ଭଲ ପଇସା କମେଇପାରିବେ। ଦେଖନ୍ତୁ ସେୟାର ମାର୍କେଟରେ ନର୍ମାଲି ଆମେ ଯେଉଁ ପଇସା ଲଗାନ୍ତୁ ସେଟା ହେଉଛି ତାର ସିଷ୍ଟମ ହେଉଛି କି ସେମାନେ ସବୁ ଆମେ ଯେକୌଣସି କମ୍ପାନୀ ପଇସା ଲଗାନ୍ତି ସେୟାର ମାର୍କେଟ, ସେ କମ୍ପାନୀ ତା ପ୍ରଫିଟ୍ରୁ କିଛି ପରସେଣ୍ଟ ଆମକୁ ପ୍ରଫିଟ୍ ଦେଇଥାଏ। ତ ସେଥିପାଇଁ ପ୍ରତି କମ୍ପାନୀ ଅଲଗା ଅଲଗା ରେଟ୍ ଥାଏ। ମାନେ କେଉଁ କମ୍ପାନୀ ଆପଣଙ୍କୁ 13% ଇଣ୍ଟରେଷ୍ଟ ଦେବ ବର୍ଷକୁ ମାସକୁ, କେଉଁ କମ୍ପାନୀ 15%, ସେଇ ହିସାବରେ ଅଲଗା ଅଲଗା ଇଣ୍ଟରେଷ୍ଟ ଅଛି। ଆପଣ ଦେଖନ୍ତୁ କି କେଉଁ କମ୍ପାନୀ ଆପଣ ଇନଭେଷ୍ଟ କରିବେ, ସେଥିରେ ଦେଖି ଆପଣ ସିଲେକ୍ଟ କରି ଆପଣ ଯେତେ 1000 ଟଙ୍କା ଆପଣ ଲଗେଇପାରିବେ, 10,000, ଲକ୍ଷେ, 10 ଲକ୍ଷ ଯେତେ ଚାହିଁବେ ସେତେ ଟଙ୍କା ଆପଣ ଇନଭେଷ୍ଟ କରି ତା ଇଣ୍ଟରେଷ୍ଟ ଆପଣ ପ୍ରତି ମାସ କି ପ୍ରତି ବର୍ଷ ପାଇପାରିବେ। ତ ଏଇଟା ଗୋଟେ ଭଲ ମୋବାଇଲ ଆପ୍ ଗ୍ରୋ ନାମରେ ଏଇ ଆପ୍ଟି ଆପଣ ନିଜ ମୋବାଇଲ ଡାଉନଲୋଡ୍ କରି ଏହାକୁ ଚଲେଇ ପାରିବେ। ତ ଦେଖନ୍ତୁ ଆଗକୁ କ'ଣ ସେ ଆପ୍ କେମିତି ଆପଣ ଡାଉନଲୋଡ୍ କରି ଇନଭେଷ୍ଟ କରି ପଇସା କମେଇବେ ଘରେ ବସି। ୱେଲକମ୍ ଫ୍ରେଣ୍ଡସ୍, ମୋବାଇଲ ଡିସ୍ପ୍ଲେକୁ ଆପଣଙ୍କୁ ୱେଲକମ୍ କରୁଛି। ଆଜି ଆମେ ଦେଖିବା କି କେମିତି ଘରେ ବସି ଆପଣ ଆ ମାଧ୍ୟମରେ ପଇସା କମେଇବେ। ସେଥିପାଇଁ ଆମେ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ଏଠାରେ ଆସି ସର୍ଚ୍ଚିଂ କରିବା ଗ୍ରୋ ଗ୍ରୋ GROWW। ଦେଖିପାରୁଥିବେ ଆପ୍ଟି ଆସିଗଲା। এই ଆପ୍ଟି ଗ୍ରୋ ଆପ୍ଟି ଆପଣ ଦେଖିପାରୁଥିବେ। ଅଲରେଡ଼ି ୟାକୁ ମୁଁ ଡାଉନଲୋଡ଼ କରିସାରିଛି। ତ ସେଠୁ ମୋତେ ଓପନ୍ ମାଗୁଛି। ତ ଆପଣ ପ୍ରଥମେ ଯେତେବେଳେ ଏଇଠିକୁ ଆସିବେ, ଏଇଠି ଆପଣ ଡାଉନଲୋଡ଼ କ୍ଲିକ୍ କରି ଏହାକୁ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ଏବେ ଏହାକୁ ଓପନ୍ କରିବା। ତ ଏହା ଏକ ଭଲ ଆପ୍, ମ୍ୟୁଚୁଆଲ୍ ଫଣ୍ଡ ଆପ୍। ତ ପ୍ରଥମେ ଆପଣ ଯେତେବେଳେ ଇଣ୍ଟରଫେସ୍ ଖୋଲିବେ, ଆପଣଙ୍କୁ ଏଇଭଳିଆ କିଛି ଡାଟା ମାଗିବ। ଆପଣଙ୍କ मेल आईडी, ଆପଣଙ୍କ ପାନ୍ କାର୍ଡ଼ ଫଟୋ, ଆଧାର କାର୍ଡ଼ ଫଟୋ, ଆଧାର କାର୍ଡ଼ ନମ୍ବର, ପାନ୍ କାର୍ଡ଼ ନମ୍ବର, ତ ଆପଣଙ୍କୁ ସିମ୍ପଲି ସେସବୁ ଆଇଡ଼ି ଡକ୍ୟୁମେଣ୍ଟ ଦେଇ ଆପଣ ଏଣ୍ଟ୍ରି କରିଦେବେ। ତାପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ ଏଠି ସବୁ ଆପଣଙ୍କର ବ୍ୟାଙ୍କ ଯେଉଁ କମ୍ପାନୀ ଯେଉଁ ସବୁ କହିଥିଲେ, ସେ କମ୍ପାନୀ ସବୁ 14% ଇଣ୍ଟରେଷ୍ଟ ଦେଉଛନ୍ତି 3 ବର୍ଷକୁ। ଆପଣ ସିମ୍ପଲି ଏଇଠି ଆପଣ ସର୍ଚ୍ଚିଂ କରି ଯେକୌଣସି କମ୍ପାନୀରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସିମ୍ପଲି କମ୍ପାନୀ ସର୍ଚ୍ଚିଂ କରି ଇନଭେଷ୍ଟ ନାଓ ଉପରେ କ୍ଲିକ୍ କରି ଆପଣ ଦେଖିପାରୁଥିବେ ଇନଭେଷ୍ଟ ନାଓ ଉପରେ କ୍ଲିକ୍ କରି इनभेस्ट करें 7.4%। इनभेस्ट नाउ पर क्लिक करिए। मंथली स्लिप या वन टाइम मतलब माने मासक मास आप पैसा देवाक चाहते या थरे टोटाल पैसा देवाक चाहते, तो आप मंथली भी 1500 देखिए आप 1000, 5000, 10,000 जिते आप मंथली दे पारे, तो मंथली इनभेस्ट करके आप पैसा कमाई पारे। तो यह हूँ काम। आप लगे आप बुझी जाइए। देखिए डाउट कमेंट कर पचारि पारे। थैंक यू।